ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ବୁଲିଯିବା ଆମେ ବାଲିଯାତ୍ରା। ମୋ ଘର ବାଲେଶ୍ୱର। ଏହା ହେଉଛି ବାଲିଘାଟରେ ପଡ଼ିଥିବା ବାଲିଯାତ୍ରା। ବାଲିଯାତ୍ରା ତ ପୁନେଇ ପାଖରୁ 5 ଦିନ ବସେ। ତ ଏଇଟା ବାଲିଯାତ୍ରାର ଚତୁର୍ଥ ଦିନ ଥିଲା, ଯେଉଁଦିନ ଆମେ ବୁଲିବା ପାଇଁ ଯାଇଥିଲୁ। ଏହା ବାଲିଯାତ୍ରାର ମୁଖ୍ୟ ଗେଟ୍। ଚାଲନ୍ତୁ ଆମେ ଭିତରକୁ ଯିବା। ଏଇ ଷ୍ଟଲ୍ ଗୁଡ଼ିକରେ ଦେଖନ୍ତୁ ଉଲ୍ ତିଆରି ଜିନିଷ, ଚାନ୍ଦୁଆ ଆଉ ବାଉଁଶ ପାତିଆରେ ତିଆରି ବିଭିନ୍ନ ଜିନିଷ ଏଠାରେ ମିଳୁଥିଲା। ଏବେ ଚାଲିଲୁ ଆମେ ଗୋଟେ ଖେଳନା ଷ୍ଟୋର୍ ପାଖକୁ, ଯେଉଁଥିରୁ ତା ବାପା ପୁଅ ପାଇଁ କିଛି ଖେଳନା କିଣିଲେ। ତାପରେ ଆମେ ଚାଲିଗଲୁ ଖାଇବା ପାଇଁ। ମେଳାରେ ଖାଇବା ପିଇବା ଦୋକାନ ଅନେକ, ଆଉ ତେଣୁ ଆମେ ସେଥିରୁ କିଛି କିଛି ଖାଇଥିଲୁ। ବାଲିଯାତ୍ରାରୁ ଆମେ ପ୍ରଥମେ ଛତୁ ପକୋଡ଼ା ଖାଇଥିଲୁ। ତାପରେ ଏଟା ଥିଲା କ୍ରିସ୍ପି କର୍ନ, ଏବଂ କ୍ରିସ୍ପି କର୍ନ ଖାଇସାରି ପୁଅ ଜିଦ୍ରେ ତା ବାପା ଗୋଟିଏ ଛତୁ ଷ୍ଟିକ୍ ଆଣିଥିଲେ। ଛତୁ ଷ୍ଟିକ୍ ଖାଇସାରି ଆମେ ଚାଲିଲୁ କୁଲଫି ଖାଇବା ପାଇଁ। କୁଲଫି ମଧ୍ୟ ପୁଅ ପାଇଁ ତା ବାପା ଆଣିଥିଲେ। ସିଏ ଟିକେ ଥଣ୍ଡା ଖାଇବା ପାଇଁ ବହୁତ ଭଲ ପାଏ। ତାପରେ ମୁଁ ଚାଲି ଯାଇଥିଲି ଟିକେ ଘରୋଇ ଜିନିଷ ନେବା ପାଇଁ, ଆଉ ଏଇ ଦୁଇଟା ମୁଁ ନେଇଥିଲି। ଆପଣ ଦେଖିକି କୁହନ୍ତୁ କେମିତି ହେଇଛି। ମୋ ପୁଅ ଯେଉଁଠି ଖେଳନା ଦୋକାନ ଦେଖୁଥାଏ, ତା ବାପାଙ୍କୁ ନେଇ ଚାଲି ଯାଉଥାଏ, ଏବଂ ମୁଁ ମୋର କିଛି ଘରୋଇ ଜିନିଷ କିଣିବାରେ ଲାଗିଯାଇଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝିଅ ପିଲାଙ୍କ ପାଇଁ କ୍ଲିପ୍ ମଧ୍ୟ ଅଛି। ଏହାପରେ ମୋ ପୁଅ ଗାଡ଼ିରେ ବସିବା ପାଇଁ ଜିଦ୍ କଲାରୁ ତା ବାପା ତାକୁ ସେଇ ଛୋଟ ଗାଡ଼ି ପାଖକୁ ନେଇଯାଇଥିଲେ। ଏଇ ଦେଖନ୍ତୁ, ମୋ ପୁଅ ଗାଡ଼ିରେ ବସିଯାଇଛି। ଏଇ ପାଖାପାଖି ଛୋଟ ଛୋଟ ଛୁଆମାନଙ୍କର କାର୍, ଗାଡ଼ି, ଉଡ଼ାଜାହାଜ, ଛୋଟ ଟ୍ରେନ୍, ଏବଂ ଏଇ ବାଁ ପାଖରେ ତାର ବୋଟିଂ ଅଛି। ଛୋଟ ଛୋଟ ଛୁଆମାନେ ସବୁ ଏଠାରେ ବୋଟିଂ କରୁଛନ୍ତି। ଏଇଠାରେ ମେଲୋଡ଼ି ଚାଲିଥିଲା, ଆମେ ଟିକେ ଠିଆ ହେଇଯାଇଥିଲୁ ଦେଖିବା ପାଇଁ, ଏବଂ ଏହାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।